ହ୍ୟାଲୋ, ନମସ୍କାର। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସୁଟୁ କାର୍ସର ଆଉ ଗୋଟେ ନୂଆ ଶାନଦାର ଭିଡ଼ିଓରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଚ୍ୟାନେଲର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଏଇ ଭିଡ଼ିଓରେ ଆମେ କଥା ହେବା ଫେବୃଆରୀ 2022ରେ 15ଟା ସବୁଠାରୁ ଅଧିକା ବିକ୍ରି ହୋଇଥିବା ଏସ୍ୟୁଭି କାର୍ସ ବିଷୟରେ। ଏସ୍ୟୁଭି କାର୍ସ ହେଉଛି ସ୍ପୋର୍ଟସ୍ ୟୁଟିଲିଟି ଭେହିକିଲ୍, ଯେମିତିକି ଆମର ବଡ଼ ସେଗମେଣ୍ଟର ଗାଡ଼ି ମହିନ୍ଦ୍ରା ସ୍କର୍ପିଓ ହେଉ କି ଟାଟା ସଫାରି ହେଉ, ସେଇ ସେଗମେଣ୍ଟର ଗାଡ଼ିକୁ ଆମେ ଏସ୍ୟୁଭି କହୁ। ଷ୍ଟାର୍ଟ କରିବା ଭିଡ଼ିଓଟି। 15 ନମ୍ବରରେ ଅଛି ଫୁଲ୍ ସେଗମେଣ୍ଟର ଗୋଟେ କମ୍ପାକ୍ଟ ଏସ୍ୟୁଭି। ନେକ୍ସଟ 14 ନମ୍ବରରେ ଅଛି ହୁଣ୍ଡାଇ ଆଲ୍କାଜା, ରିସେଣ୍ଟଲି ଲଞ୍ଚ ହେଇଥିଲା 2021ରେ। ତାର ସେଲ୍ସ ଫିଗର ହେଉଛି 2516 ଗାଡ଼ି ବିକ୍ରି ହେଇଛି, ତାର 7-ସିଟର ଏସ୍ୟୁଭି ସେଟା। ନେକ୍ସଟ 13 ନମ୍ବରରେ ଆସିଛି ଆମର ଇଣ୍ଡିଆନ୍ ବ୍ରାଣ୍ଡର ମହିନ୍ଦ୍ରା ସ୍କର୍ପିଓ, 2610 ଗାଡ଼ି ବିକ୍ରି ହେଇଛି କେବଳ ସ୍କର୍ପିଓର। ନେକ୍ସଟ 12 ନମ୍ବରରେ ବି ସେମିତି ଆମର ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ ଅଛି, ଯାହାକି ହେଉଛି ଟାଟା ହ୍ୟାରିଅର। ଟାଟା ହ୍ୟାରିଅରର ସେଲ୍ସ ଫିଗର ହେଉଛି 2619। ନେକ୍ସଟ ଆସିଯିବ ଆପଣଙ୍କର 11 ନମ୍ବରରେ ବି ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ, ଆମର XUV700 ରିସେଣ୍ଟଲି ଲଞ୍ଚ ହେଇଛି ମହିନ୍ଦ୍ରାର, ସବୁଠାରୁ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି, ତାର ସେଲ୍ସ ଫିଗର ହେଉଛି 4138। ନେକ୍ସଟ 10 ନମ୍ବରରେ ଅଛି ସେମ୍ ମହିନ୍ଦ୍ରାର ଗାଡ଼ି XUV300, 4511। ଗାଡ଼ି ପୁରା ସେଫେଷ୍ଟ କାର୍ ଥିଲା କିଛି ମାସ ପୂର୍ବରୁ, ଯେତେବେଳେ ଟାଟା ପଞ୍ଚ ଲଞ୍ଚ ହେଲା ସିଏ ହେଇଗଲା ଆର ଉପର ସେଗମେଣ୍ଟର ସେଫେଷ୍ଟ କାର୍। ତା ପୂର୍ବରୁ ସେଫେଷ୍ଟ କାର୍ ଥିଲା XUV300, 5-ଷ୍ଟାର ରେଟେଡ୍ ଫାଷ୍ଟ କାର୍ ଥିଲା ଇଣ୍ଡିଆର ସେଫେଷ୍ଟ କାର୍ XUV300। ତାପରେ 9 ନମ୍ବରରେ ଆସୁଛି ସେମିତି ମହିନ୍ଦ୍ରାର ଥାର, ଯାହାର ସେଲ୍ସ ଫିଗର ହେଉଛି 5072। ଥାରର କ୍ରେଜ୍ ବହୁତ ଅଛି, ତାର ସେଲ୍ସ ଫିଗର କମ୍, ଏଥିପାଇଁ ସେମିକଣ୍ଡକ୍ଟର ଚିପ୍ ଅଭାବରୁ ତାର ସେଲ୍ସ କମ୍ ଅଛି, ସେଥିପାଇଁ ଏଇ ମାସରେ 5072, କିନ୍ତୁ ଥାରର ଡିମାଣ୍ଡ ବହୁତ ରହୁଛି। ନେକ୍ସଟ 8 ନମ୍ବରରେ ଆସୁଛି କିଆ ସନେଟ, କିଆ ସନେଟ ଗୋଟେ କମ୍ପାକ୍ଟ ଏସ୍ୟୁଭି, ତାର ସେଲ୍ସ ଫିଗର ହେଉଛି 6154। ତାର କିଆ ସନେଟର ଲଞ୍ଚ ହେଇଥିଲା 2 ବର୍ଷ ହେଇଯିବ, 2 ବର୍ଷ ଭିତରେ ତାର ସେଲ୍ସ ଫିଗର ବି ଭଲ ଆସିଯାଉଛି। କିଆ ଗୋଟେ ଜଷ୍ଟ 3 ବର୍ଷ ପୂର୍ବରୁ ଆସିଥିବା ଗୋଟେ ନ୍ୟୁଲି ଜଏଣ୍ଟ ବ୍ରାଣ୍ଡ ଇନ୍ ଇଣ୍ଡିଆ, ଇଣ୍ଡିଆରେ ନୂଆ ନୂଆ ଆସୁ ଆସୁ ବି ଭଲ ସେଲ୍ସ ଫିଗର ତାର ସ୍କୋର କରୁଛି, 3 ବର୍ଷ ହେଇଯିବ ତାର ଏଇ 2022। ନେକ୍ସଟ ତାପରେ 7 ନମ୍ବରରେ ଆସୁଛି ସେଇ କିଆର ସେଲ୍ଟସ, ସେଲ୍ଟସ ହେଉଛି କ୍ରେଟାର ଲୋୟର ଭର୍ଜନ ଟିକେ, କହିବାକୁ ଗଲେ ଯାହାକୁ କ୍ରେଟାର ବୁକିଂ କଲେ ମିଳୁନଥିବା ସେଲ୍, ସେଥିପାଇଁ ସେମାନେ କିଆ ସେଲ୍ଟସ ଆଡ଼େ ଯାଆନ୍ତି। ଫିଚର୍ସ ପାଖାପାଖି ସେମ୍, ଇଞ୍ଜିନ୍ ବି ସେମ୍ ରୁହେ। କିଆ ସେଲ୍ଟସର ସେଲ୍ସ ଫିଗର ରହୁଛି 6575। ତାପରେ 6 ନମ୍ବରରେ ଆସିଯାଉଛି ଆପଣଙ୍କର ସମସ୍ତଙ୍କର ଫେଭରେଟ୍ ବ୍ରାଣ୍ଡ ମାରୁତି, ମାରୁତି ସୁଜୁକିର ଭିଟାର ବ୍ରିଜା, ଇଏ ହେଉଛି ଗୋଟେ କମ୍ପାକ୍ଟ ଏସ୍ୟୁଭି। ତାର ପ୍ରାଇସ୍ ଷ୍ଟାର୍ଟ ହେଉଛି 8 ଲକ୍ଷରୁ ଟପ୍ ଏଣ୍ଡ ଆସିଯିବ 11.5 ଲକ୍ଷ ପର୍ଯ୍ୟନ୍ତ। ତାର ସେଲ୍ସ ଫିଗର ଅଛି 9256। ଏଇ କାର୍ ପ୍ରାୟ ସବୁବେଳେ ଟପ୍ 5 ଭିତରେ ଆସିଯାଏ, କିନ୍ତୁ ଏଥର ତାଙ୍କର ଚିପ୍ ସର୍ଟେଜ୍ ପାଇଁ ବ୍ରିଜାର ସେଲ୍ସ ଫିଗର ଟିକେ କମ୍ ଅଛି, 9256। ସେମିତି 5 ନମ୍ବର ଆସିଯାଉଛି ଆମ ଇଣ୍ଡିଆନ୍ ବ୍ରାଣ୍ଡ ଟାଟାର ପଞ୍ଚ, 2021ରେ ଲଞ୍ଚ ହେଇଥିଲା ଅକ୍ଟୋବର ମାସରେ। ତା ପରଠୁ ତାର ସେଲ୍ସ ଫିଗର, ଆପଣ ଅକ୍ଟୋବର ମାସରେ ତାର ସେଲ୍ସ ହେଇଥିଲା 8000 କେତେ ଗାଡ଼ି ବିକ୍ରି ହେଇଥିଲା, ତା ପର ମାସ ନଭେମ୍ବରରେ ଟିକେ କମିଯାଇଥିଲା, ଅକ୍ଟୋବରରେ ଲଞ୍ଚ ହବ 5-6 ଦିନ ଭିତରେ ତାର ସେଲ୍ସ ଫିଗର ଏଇଆ ଆସିଥିଲା। ପଞ୍ଚର ପ୍ରାଇସ୍ ଟିକେ ଓଭର ପ୍ରାଇସ୍ ରହୁଛି, କିନ୍ତୁ ସେଫେଷ୍ଟ କାର୍ ଯୋଗୁଁ ଲୋକ ତାକୁ ବହୁତ ପସନ୍ଦ କରୁଛନ୍ତି, ତାର ସେଲ୍ସ ଫିଗର ରହୁଛି 9592। ନେକ୍ସଟ 4 ନମ୍ବରରେ ଆସିଯାଉଛି ହୁଣ୍ଡାଇ କ୍ରେଟା, ହୁଣ୍ଡାଇ କ୍ରେଟାର ତ ଡିମାଣ୍ଡ ଜାଣିଥିବେ, ସେ ବହୁତ ମାସ ହେଲା ରହି ଆସୁଥିଲା ବେଷ୍ଟ ସେଲିଂ ଏସ୍ୟୁଭିରେ ନମ୍ବର 1ରେ, କିଛି ମାସ ହେଲା ଏବେ ତାଙ୍କର ଚିପ୍ ସର୍ଟେଜ୍ ପାଇଁ ହୁଣ୍ଡାଇର ସେଲ୍ସ ଟିକେ କମ୍ ହେଇଯାଇଛି। ତାପରେ ନେକ୍ସଟ 3 ନମ୍ବରରେ ବି ଆସୁଛି ହୁଣ୍ଡାଇର ଆଉ ଗୋଟେ କାର୍ ଭେନ୍ୟୁ, ଭେନ୍ୟୁର ପ୍ରାଇସ୍ ଟିକେ କମ୍ ରହୁଛି କ୍ରେଟା ଠାରୁ, ସେ 8 ଲକ୍ଷରୁ ଷ୍ଟାର୍ଟ ହେଇକି, ନାଇଁ ସରି 7.5 ଲକ୍ଷରୁ ଷ୍ଟାର୍ଟ ହେଇକି ଆପଣଙ୍କୁ 11 ଲକ୍ଷ ପର୍ଯ୍ୟନ୍ତ ମିଳିଯିବ। ତାର ସେଲ୍ସ ଫିଗର ରହୁଛି 10212। 2 ନମ୍ବରରେ ଆସିଯାଉଛି ଆମର ସମସ୍ତଙ୍କର ଫେଭରେଟ୍ କାର୍ ମହିନ୍ଦ୍ରାର ବୋଲେରୋ, ଯେଉଁଟାକି ଟ୍ୟାକ୍ସି ପାଇଁ ସୁଇଟେବୁଲ, ଆପଣ ପର୍ସନାଲ କାର୍ ବି ୟୁଜ୍ କରିପାରିବେ। ବୋଲେରୋ ଏବେ ଗୋଟେ ନୂଆ ମଡ଼େଲ ଆସିଛି ବୋଲେରୋ ନ୍ୟୁ, ସେଥିରେ ବି ଭଲ ଫିଚର୍ସ ଦେଉଛି, ସେଟା ଯେଉଁମାନେ ବୋଲେରୋଟା ଦେଶୀ ଦେଖାଯାଏ ବୋଲି କେହି କିଣନ୍ତିନି, ମାନେ
ରଗେଡ୍ ଲୁକ୍ ଟ୍ୟାକ୍ସି ଟାଇପ୍ର ଦେଖାଯାଏ, ସେଥିପାଇଁ ଯଦି ମାନେ କନ୍ସିଡର୍ ନ କରିବା ଯାଉଥିବେ ବୋଲେରୋ ନୂଆ ମଡ଼େଲ୍ ବୋଲେରୋ ନିଓ ବି କିଣିପାରିବେ। ବୋଲେରୋ ସେଲ୍ସ ଫିଗର୍ ରହୁଛି 11,045। ଏବେ ଆସିଯିବା ଏକ ନମ୍ବର୍ରେ, ଏକ ନମ୍ବର୍ରେ ଆସୁଛି ଆମ ଇଣ୍ଡିଆର ବ୍ରାଣ୍ଡ ଟାଟାର ନେକ୍ସନ୍। ନେକ୍ସନ୍ର ସେଲ୍ସ ଫିଗର୍ ଯେବେଠୁ ଲଞ୍ଚ ହେଲାଣି ତା ସେଲ୍ସ ଫିଗର୍ ବଢ଼ି ଚାଲିଛି। ଟାଟାର ହାଏଷ୍ଟ ସେଲିଂ କାର୍ ହେଉଛି ନେକ୍ସନ୍, 12,268। ଟାଟା ଆମ ଇଣ୍ଡିଆନ୍ ବ୍ରାଣ୍ଡ ହିସାବରେ ନେକ୍ସନ୍ ଗୋଟେ ବଢ଼ିଆ ଗାଡ଼ି, ସେଫେଷ୍ଟ କାର୍, କମ୍ପାକ୍ଟ ଏସ୍ୟୁଭିରେ ଏବେ ନମ୍ବର ୱାନ୍ ସେଲିଂରେ ରହୁଛି ଟାଟା ନେକ୍ସନ୍ ରହୁଛି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏମିତି ନୂଆ ନୂଆ ଅଟୋମୋବାଇଲ୍ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।